ଏଇଟା ହେଉଛି କମିଶନର ଜାଣିନାହାନ୍ତି, ଏଇଟା ହେଉଛି ଭୁବନେଶ୍ୱର, ଏଇଟା ବ୍ରହ୍ମପୁର ନୁହେଁ। ବ୍ରହ୍ମପୁରରେ ଯେତିକି ଦୁର୍ନୀତି କରିକି ଆସିଛ କମିଶନର ସବୁ ଆମକୁ ଜଣା, ଆତିଆ ମାଗିକି ଆମେ ସବୁ ରଖିଛୁ। ଏଠି ଭୁବନେଶ୍ୱର ଭାବନା ଏଇଟା କେହି ନାହାନ୍ତି ବୋଲିକି, ଏଇଟା ହେଉଛି ରାଜଧାନୀ। ଆମର ପ୍ରଥମ ଦାବି ହେଉଛି ଯେଉଁ ଅଫିସର ମହିଳାଙ୍କୁ ଏଠି ଦୁର୍ବ୍ୟବହାର କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି ଆଇନ ଅନୁଯାୟୀ ଏମାନଙ୍କୁ ଥଇଥାନ କରାଯାଉ। ତୃତୀୟ କଥା ହେଉଛି ଯେଉଁ ମହିଳାମାନଙ୍କ ପ୍ରତି ଏଠି ଅତ୍ୟାଚାର କରାଗଲା, ବିଏମ୍ସିର ସମସ୍ତ ଅଧିକାରୀଙ୍କୁ ଏ ଜାଗାରେ ସସ୍ପେଣ୍ଡ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯଦି ରାଜ୍ୟ ସରକାର ନ କରନ୍ତେ ଆସନ୍ତା କାଲି ଆମେ ବାଧ୍ୟ ହେବୁ ବିଏମ୍ସି କମିଶନଙ୍କ ଘର ଘେରାଉ କରିବା ପାଇଁକା। କାଲି ଆମେ ବିଏମ୍ସି କମିଶନର ଘର ଘେରାଉ।